अशी दशकर एक चर्चित तथा लोकप्रिय सिनेमा थिला हाकिम बाबू। एथिरे सिनेमार नायक अजित देश को स्त्री भूमिका जी अभिनय करथिले से होउचंती विजया जेना। से आम समस्त निकटरे डॉली जेना भावरे परिचित। तेबे से दिनर अभिनेत्री जनक आज जणे लेखिका प्रयोजिका निर्देशिका। तेबे चालंतु आज ओडिसा लाइव रो एही स्वतंत्र कार्यक्रम को तांको स्वागत करबा। मैडम नमस्कार। नमस्कार मैडम। प्रथम जानवा को चाहिए आप सिनेमा जगत में बहुत दिन है अच्छा किंतु आपण ओडिशा रो जने झियो सिनेमा प्रति केमती आ केबे आसीले ए दुनिया को। पिला बेले मोर सिनेमा प्रति किछ आग्रह नथिला आ आम घरे मो स्कूल ले पढला बेले भी माने मासु गोटी फिल्म हमरो कोटा रे होतला मां बापन संगे जुवा पई। किंतु मु माने मोर स्कूल सरीला परे माने मु कॉलेज रे एडमिशन नेथिली किछ दिन पई मोर किंतु इंटरेस्ट हलाने आगु पढिया पई काहेकि ना आम कटक रे चौलियागंज रे बहुत माने ये होतले पिला माने सब बेले फॉलो करिकरी मते माने बहुत हैरान करथले आ से माने मते एते हैरान करले जे मु खाली चाहिली जेंती मु माने ओडिसा बाहरु चली जाए। मो भाई सेते बेले अमेरिका रे जाइथिले मोर जेहेतु बॉयस कम माने मिनिमम 18 वर्ष न होले तमे टफेल दे परिबनी आ जाई परिबनी पढिबा पई। तेनो मु भाबिली माने स्कूल परे आ बेस्ट गोटे मते अल्टरनेटिव मिलला। मु सुनीथिली पुना फिल्म इंस्टीट्यूट विषय रे काही ना आमर जने बंधु बांधव से काम करथिले तांकुठु मु सुनीथिले सेइथि पई माने मोर कोनोसी फिल्म रे आग्रह नथिला। मु कहली जाउछु मु पुना फिल्म इंस्टीट्यूट जेहेतु मु केवल मोर क्वालिफिकेशन टा स्कूल पास माने ग्रेजुएशन हेइनी तेनो बाध्य होई कि मते एक्टिंग रे नबाक पडला कारण डायरेक्शन अन्य कोर्स रे टेक्निकल कोर्स रे से माने ग्रेजुएशन पई ता करथिला। तेनो मु एक्टिंग रे चली गली सेठी चलीगला परे जत बळे सेठी मु पहुंचली आ एते सब यूरोपियन फिल्म देखिली सेटा गोटे मते मते बहुत प्रभावित कला। तेणु मोर हिंदी फिल्म सहित विशेष माने किछि संपर्क नाही ना ओडिया फिल्म सहित के संपर्क थिला खाली मु देखिछि माने शेष श्रावण आ अरुंधती मां बापन संगे रे पिला बळे किंतु मु सेठी जत बळे गली सब फ्रेंच फिल्म यू नो स्वीडिश फिल्म बर्गमैन ट्रूफो इटालियन यूनो फिल्म यूनो देखला परे मु एते प्रभावित हो गली जे मु से यूरोपियन स्टाइल रे एक्टिंग करिया को चाहेली माने नेचुरल एक्टिंग आ मते पूरा टोटालिटी इन सिनेमा मोर इंटरेस्ट गोटे हे गला। तो एफटीआई पूर्वरो आपनकर सिनेमा प्रति किछ कोनोसी आग्रह इंटरेस्टिंग नथिला किंतु मु स्कूल रे तले 5th रे पढुतली गोटे आमो साई रे गोटे घम घर पाखर चावलाजी गुणा स्कूल थे हतरे गोटे मु एक्टिंग करली गोटे पुअर रोल करथली। अच्छा हाँ तेणु मु जेतेबेले स्कूल रे एक्टिंग कली समस्ते कांदिले पुअर रोल टा पुणी से कांदिले माने माँ छेउंड गोटे पुअर रोल से मत गोटे कौन प्राइज फ्राइज देते स्कूल पढ़ला बेले मुझे बेले बेले मैंने सेमती मैंने पार्टिसिपेट करे आज ए गुड स्टूडेंट माने रेसीटेसन इंग्लीश पोएट्री रेसीटेसन आउ ड्रामा एथेरे सब टी मैंने आग्रह निए कारण मु स्पोर्ट्स टाइप रो नथिली माने मु मो फ्लाट फ्लुटेड तो मु तेणु दौड़ा दौड़ी विशेष करि पारेनी तेणु मु सब माने आर्ट उपरे टिके इंटरेस्ट थिला बट नॉट फॉर फिल्म। किंतु आपण ओडिसा रु गले पुणे रे पाठ पढिले ओ सिनेमाटा को गोटे करियर भाबरे बाछिले काहेकि सेतेबेले सिनेमाटा को करियर पई बाछिले ऑब्वियसली जेतेबेले एक्टिंग कोर्स करिछि तो निश्चित भाबरे एक्टिंग करि तेनु मु सेइथि पई माने एक्टिंग कोर्स करथरे मु प्रथमे रेजिया सुल्तान रे माने कमाल अमरोई को घर को जाइथिली आ विदाउट फोटोग्राफ्स से तांको फिल्म टा आरंभ हो जाइथिला से मते देखी त मते मते भी बहुत भल लागला आ तांको भी मते बहुत पसंद हला आ से कहले कना जे मो फिल्म रे तो आरंभ हो जाय छी मो नेक्स्ट फिल्म पई त मु साइन करबी। अच्छा माने ता ना थिला कुमायु से 30 मिल मेन लीड पई किंतु समस्ते कहले जे रेजिया सुल्तान ता तो 10 वर्ष लागबो त आपरे तमे केमती बहुत लेट हि जीवो तण मु कहले नाही कमाल साहब मो पई आपण गोटे एथे गोटे छोट रोल टेल देखे दियंतु ତାଙ୍କୁ ମୋ ମାନେ ଆୱାଜଟା ଭଲ ଲାଗିଲା କହିଲେ ତମ ମୀନା ପରି ମୋ ଆପଣଙ୍କର ମାନେ ଡାଇଲଗ୍ ଡେଲିଭରି ସେଇ ଧରଣର ଲାଗୁଛି ଆଉ ସିଏ କହିଲେ ଯେ ମୁଁ ତୁମ ପାଇଁ ରେଜିଆ ସୁଲତାନରେ ରୋଲ୍ ଗୋଟେ ଲେଖୁଛି ସ୍ପେସିଫିକାଲି ତୁମ ପାଇଁ ତେଣୁ ସେ ଯେଉଁ ରୋଲ୍ଟା ହେଇଥିଲା ଲୈଲା କ୍ୟାରେକ୍ଟର ସେଇଟା ମୋ ପାଇଁ ସ୍ପେସିଫିକାଲି ଲେଖାଯାଇଛି। ଆଉ ସେଥିରେ ଧର୍ମେନ୍ଦ୍ର ବି ଥିଲେ ଯେ ବଲିଉଡ ମେନଲି ଯେ ବଲିଉଡ଼ର ବହୁତ ଖ୍ୟାତନାମା କଳାକାର ଜଣେ ସେତେବେଳେ ଧର୍ମେନ୍ଦ୍ରଙ୍କ ସହିତ ସିନେମା କରିବା ଆପଣଙ୍କ ପାଇଁ ଜଣେ ନ୍ୟୁ କମର ପାଇଁ କେମିତିକା ଅନୁଭୂତି ଥିଲା? ଆକ୍ଚୁଆଲି ମୁଁ ପିଲାବେଳରୁ ମାନେ ସ୍କୁଲରେ ବି ଗୋଟେ ମାନେ
ଫାଷ୍ଟ ହେଉଥିଲି। ତାପରେ ମୁଁ ଗୋଟେ ଭଲ ଷ୍ଟୁଡେଣ୍ଟ ଥିଲି, ତେଣୁ ମୁଁ ଯାହା କରେ ମାନେ ଏକ୍ସେଲେନ୍ସ ସହିତ କରେ। ତେଣୁ ମୁଁ ଯେତେବେଳେ ପୁନାରେ ପଢ଼ିକି ଆସିଛି, ୟୁରୋପିଆନ୍ ସିନେମାରେ ମାନେ ଆକ୍ଟିଂ, ନ୍ୟାଚୁରାଲ ଆକ୍ଟିଂ ଶିଖିଛି, ତେଣୁ ମୋତେ ମାନେ ଗୋଟେ ଏତେ କନଫିଡେନ୍ସ ହେଲା ଯେ ମୁଁ ଆକ୍ଚୁଆଲି ମୁଁ କେବେ ହେଲେ ଷ୍ଟାରଷ୍ଟ୍ରକ୍ ନୁହେଁ। ତେଣୁ ମାନେ ନ୍ୟାଚୁରାଲି ତାଙ୍କ ସହିତ ମୋର ଇଏ ହେଲା। ଆଉ ଫାର୍ଷ୍ଟ ଟେକ୍ରେ ମାନେ ମୁଁ ରିହର୍ସଲ୍ ବେଳେ କରୁଥିଲି, କମାଲ ସାହେବ ମାନେ ଏତେ ମାନେ ତାଙ୍କର ତ ଆର୍ ଡି ମାଥୁର ଥିଲେ, ବିରାଟ ବଡ଼ କ୍ୟାମେରାମ୍ୟାନ୍, ସିଏ ଯେତେବେଳେ ମୁଁ ଯେତେବେଳେ କରୁଥିଲି, ମୁଁ ଗୋଟେ କ'ଣ ମାନେ ସେ ଯେଉଁ ଇଜିପ୍ସିଆନ୍ ଟାଇପ୍ର ଯେଉଁ ଇଏ ପିନ୍ଧିଛି, ମୁଁ ଗୋଟେ ଦୁପଟା ନେଇକିରି ସର୍ଟଟା ଦେଲି। କମାଲ ସାହେବ କହିଲେ ଯେ ଏତେ ସୁନ୍ଦର ହେଇଛି, ମୁଁ ଏଇଟା ୟୁଜ୍ କରିପାରିବିନି, ତମେ ଦୁପଟାଟା କାହିଁ ଲଗେଇଛ? ସେ ଡ୍ରେସ୍ ମାନେ କୋଅର୍ଡ଼ିନେଟର୍କୁ ଡାକିକିରି ଦୁପଟାକୁ ଫୋପାଡ଼ି ଦେଲେ, କହିଲେ ଆକ୍ଟିଂ କରିକି ଆସୁଛେ, ଦୁପଟା ଫୋପଟା କାହିଁ ଲଗେଇଛ? ସୋ ଦେ ଲାଇକ୍ ଇଟ୍ ଭେରି ମଚ୍। ମାନେ ପୁରା କ୍ରୁ ଥିଲା 100 ଜଣ ଲୋକ ଭିତରେ, ସେ ଯେତେବେଳେ ଏତେ ତାରିଫ କଲେ, ତ ତମର କନଫିଡେନ୍ସ ଆହୁରି ବି ସୁପର କନଫିଡେନ୍ସ ହେଇଯିବ। ତ ଏଇ ଯେଉଁ ଆପଣଙ୍କ ଭିତରେ ଯେଉଁ ଆତ୍ମବିଶ୍ୱାସ ଗୋଟେ FTI ଭରି ଦେଇଥିଲା, ସେ ସମୟରେ ସେଠି ପାଠ ପଢ଼ିବାର ଅନୁଭୂତି କେମିତି ଥିଲା, କିଛି ଆପଣ ସେୟାର କରିବାକୁ ଚାହିଁବେ? ସେଇଠି ଆକ୍ଚୁଆଲି ମୁଁ ତ ବହୁତ କମ୍ ବୟସ ଥିଲା, ତେଣୁ ମୁଁ ସେଠି ଯେଉଁ ପାଠ ପଢ଼ିଲି, ମାନେ ମୁଁ ମୋର କନ୍ସେନ୍ଟ୍ରେଟ୍ କରୁଥିଲି, ଆଉ ଅନ୍ୟ ଟେକ୍ନିକାଲ ପିଲାମାନଙ୍କ ସହିତ ମୋର ଏତେ ମାନେ ଦୋସ୍ତି ନଥିଲା। କିନ୍ତୁ ମୋତେ ବହୁତ ଭଲ ଲାଗେ, ସେଇଠି ଯାଇକି ମୁଁ ଆମେ ହିନ୍ଦୀ ଶିଖିଲୁ, କାହିଁକିନା ତା ପୂର୍ବରୁ ଆମେ ସବୁ ଓଡ଼ିଆ ଲୋକ, ତ ଆମର ମୁଁ ଇଣ୍ଟରେଷ୍ଟ ଥିଲା, ମୁଁ ପ୍ରାଥମିକ ପ୍ରାରମ୍ଭିକ ଦେଇଥିଲି ମୋର ହିନ୍ଦୀରେ, ମୋର ସବୁ ଲାଙ୍ଗୁଏଜେସ୍ରେ ଇଣ୍ଟରେଷ୍ଟ ଅଛି, ତେଣୁ ସେଇଟା ଦେଇଥିଲି। କିନ୍ତୁ ସାମୁ ଯେଉଁ ଡିକ୍ସନଟା ଶିଖେଇଲେ, ଶବାନା ଆଜମୀ ବି କିଛି ଦିନ ପାଇଁ ଆମର ଟିଚର ଥିଲେ, ସିଏ ହଁ ସିଏ ମୋତେ ଯେଉଁ କହିଲେ ତମ ଭଏସ୍ଟା ବହୁତ ସୁଇଟ୍, କିନ୍ତୁ ତମେ ତାକୁ ମାନେ ଡିକ୍ସନଟାକୁ ଉପରେ କାମ କରିବ, କାରଣ ସବୁ ଜିନିଷ ସ ସା ଏମିତି ସବୁ ଆମେ କରୁଥିଲୁ, ତେଣୁ ସେଇଟା ମୁଁ ଇଏ କଲି। ତାପରେ ମୋତେ ମାନେ ଆମର ମଡ୍ୟୁଲେସନରେ ବହୁତ ଭଲ ମାର୍କସ୍ ମିଳିଥିଲେ, କାରଣ ମୋର ମାନେ ନ୍ୟାଚୁରାଲ ମଡ୍ୟୁଲେସନ, ଆଉ ସେଇଟାରେ ମୋତେ ଭଲ ମାର୍କ ମିଳିଲା, ମୋର ତ ସେତିକି ମନେ ଅଛି। ତାପରେ ବହୁତ ଗୁଡ଼େ ଫିଲ୍ମ ଦେଖିଛି, ସେଇଟାକୁ ବି ବହୁତ ଭଲ ଲାଗିଛି। ପାଠ ପଢ଼ିବା ସରିବା ପରେ ଆପଣ ବିଧିବଦ୍ଧ ଭାବେ ସିନେମା କରିବା ଆରମ୍ଭ କଲେ, ସେତେବେଳେ ଆପଣଙ୍କର ବଲିଉଡ଼ରେ ଏବଂ ଅଲିଉଡ଼ରେ କିଏ ଆପଣଙ୍କର ରୋଲ୍ ମଡ଼େଲ ଥିଲେ? ମୋର ଆକ୍ଚୁଆଲି ଅଲିଉଡ଼ରେ ତ କେହି ନଥିଲେ, କାରଣ ମୁଁ ତ ବିଶେଷ ଦେଖିନି, ମୁଁ କହିଲି 2 ଫିଲ୍ମ ଦେଖିଥିଲି, ଅରୁନ୍ଧତୀ ଆଉ ଶେଷ ଶ୍ରାବଣ ଅରୁନ୍ଧତୀ। ତାପରେ ତମେ ଯେତେବେଳେ ପଢ଼ୁଛ ପୁନା ଫିଲ୍ମ ଇନଷ୍ଟିଚ୍ୟୁଟ୍, ତମେ ମୋଷ୍ଟଲି ରୋଲ୍ ମଡ଼େଲ ହେଉଛନ୍ତି କ'ଣ ନା ୟୁରୋପିଆନ୍ ଆକ୍ଟର୍ସ, ନହେଲେ ଆମ ହିନ୍ଦୀ ସିନେମାରେ ମାନେ ସୁଚିତ୍ରା ସେନ କି ମୀନା କୁମାରୀ, ୱାହିଦା ରେହମାନ, ମାନେ ଆକ୍ଚୁଆଲି ୱାହିଦା ରେହମାନର ନ୍ୟାଚୁରାଲ ଆକ୍ଟିଂ ମୋତେ ବହୁତ ପସନ୍ଦ ଲାଗେ। ତାପରେ ଆମେ ସେଗୁଡ଼ାକ ସବୁ କ୍ରିଟିକାଲ ଆନାଲିସିସ୍ ଆମେ ଲେଖିଛୁ, ମାନେ ପଢ଼ିଲା ବେଳେ ପାର୍ଟ ଅଫ୍ ଆୱାର ଷ୍ଟଡିଜ୍ କି ମାନେ ଫିଲ୍ମ ସେମାନେ ଦେଖାନ୍ତି, ଯେମିତି ପ୍ୟାସା ଦେଖେଇଲେ ସେ ତା'ର ୱାହିଦା ରେହମାନଙ୍କର ପରଫର୍ମାନ୍ସ କି ମାଲାସେନାର ପରଫର୍ମାନ୍ସ, ଯେମିତି ଆମେ ଲେଖିଲୁ ମାଲାସେନା ଇଜ୍ ହ୍ୟାମିଂ ଓଭର ଆକ୍ଟିଂ, ୱାହିଦା ରେହମାନ ଇଜ୍ ନ୍ୟାଚୁରାଲ। ଆଚ୍ଛା, ଆପଣମାନେ ସେଇଠି ସିନେମା ଦେଖିକି ତାକୁ ରିଭ୍ୟୁ ବି? ହଁ, ଆମକୁ ମାନେ ସେ ଆକ୍ଟିଂ ବିଷୟରେ ବି ଲେଖିବାକୁ ପଡ଼ିବ, ମାନେ ଓଭରଅଲ୍ ଆନାଲିସିସ୍ ବି କରିବାକୁ ପଡ଼ିବ, କିନ୍ତୁ ପ୍ରାଇମେରିଲି ଆକ୍ଟିଂ ଉପରେ କରିବାକୁ ପଡ଼ିବ। ତାପରେ ଆମକୁ ଦେଖେଇଥିଲେ ୟହୁଦୀ ମୀନା କୁମାରୀର, ଯେଉଁଥିରେ ସେ କମେଡ଼ି କରିଛନ୍ତି, ମାନେ ବାହାର ଲୋକ ସବୁ ଭାବୁଛନ୍ତି ଯେ ସିଏ ଗୋଟେ ଟ୍ରାଜେଡ଼ି କୁଇନ୍, କିନ୍ତୁ ସି ୱାଜ୍ ଏ ଫ୍ୟାଣ୍ଟାଷ୍ଟିକ୍ ଆକ୍ଟ୍ରେସ୍, ଆଉ ସେ ମାନେ ତାଙ୍କର ଟାଇମିଂ ବି ବହୁତ ଭଲ ଥିଲା, କମେଡ଼ି ସେ କରିଛନ୍ତି ୟହୁଦୀରେ, କୋହିନୂରରେ, ମାନେ ସୋ କେବଳ ମୋତେ ବହୁତ ଭଲ ଲାଗିଥିଲା ୱାହିଦା ରେହମାନ ଏଣ୍ଡ ମୀନା କୁମାରୀ। ମ୍ୟାଡ଼ାମ, ଆପଣ ଓଲିଉଡ଼ରେ ଯେଉଁ ସବୁ ଫିଲ୍ମ ଗୁଡ଼ାକ କରିଛନ୍ତି, ଯେମିତି ଆଶାର ଆକାଶ, ବାଟ ଅବାଟ, ତ ଏସବୁ ଫିଲ୍ମ ଗୁଡ଼ାକରେ ବହୁତ ଭଲ ଅଭିନୟ କରିଥିଲେ, ଏବଂ ଆପଣଙ୍କର ସବୁଠୁ ଗୋଟେ ଭଲ ଲୋକପ୍ରିୟ ସିନେମା ଥିଲା ହାକିମ ବାବୁ, ଯେଉଁଟାକି ପରବର୍ତ୍ତୀ ସମୟରେ ନ୍ୟାସନାଲ ଆୱାର୍ଡ଼ ପାଇଥିଲା ଶ୍ରେଷ୍ଠ ଚଳଚ୍ଚିତ୍ର ହିସାବରେ, ତ ସେଇ ଫିଲ୍ମର ଅଫର୍ ଆପଣଙ୍କୁ କେମିତି ମିଳିଥିଲା? ଆକ୍ଚୁଆଲି ମୁଁ ଗୋଟେ ଫିଲ୍ମ କରିଥିଲି ବାଟ ଅବାଟ, ମୋର ଫାର୍ଷ୍ଟ ଓଡ଼ିଆ ଫିଲ୍ମଟା ଥିଲା ବାଟ ଅବାଟ, ଯେଉଁଥିରେ ଅଜିତ ଦାସ ମୋ ସହିତ ଆକ୍ଟିଂ କରିଥିଲେ। ଆଚ୍ଛା, ହଁ, ସିଏ ସେଥିରେ ଅଜିତ ଦାସ ମହାସ୍ୱତା ଥିଲେ, ମୁଁ ମହାସ୍ୱତାଙ୍କ ସାନ ଭଉଣୀ ରୋଲ୍ କରୁଥିଲି। ସିଏ ତାଙ୍କର ଡେଥ୍ ପରେ ମାନେ ଗୋଟେ ବୟସ୍କ ମାନେ ତାଙ୍କର ବୟସ୍କ ହଜବେଣ୍ଡ ଅଜିତ ଦାସ ଥିଲେ, ମୁଁ ଗୋଟେ ୟଙ୍ଗ ମାନେ ବବ୍ଲି ଗୋଟେ ସ୍କୁଲ କଲେଜରେ ପଢ଼ିବାର ମୋର ଗୋଟେ ବୟଫ୍ରେଣ୍ଡ ଅଛି, ତାକୁ ଯାଇକି ମୋତେ ବାହା କରାଇ ଦେଇଛନ୍ତି। ସୋ ଦ ରୋଲ୍ ୱାଜ୍ ଆକ୍ଚୁଆଲି ଦ ଡାଇରେକ୍ଟର ୱାଜ୍ ବୃନ୍ଦାବନ ଜେନା, ସିଏ ସେଇଟା ଇନ୍ସପାୟାର ହେଇକିରି ମାନେ ଦିଲେକ ମନ୍ଦିରର ଇନ୍ସପିରେସନ୍ ନେଇକିରି ଗୋଟେ କିଛି ଗୋଟେ ତା ସାଙ୍ଗରେ କରିଥିଲେ, ମାନେ 2 ହିନ୍ଦୀ ଫିଲ୍ମର କିଛି ଷ୍ଟୋରି ସହିତ ମିଶିଥିଲା। ଆଚ୍ଛା, ସେଥିରେ ମୁଁ ଆମେ ହାଇଦ୍ରାବାଦରେ ସୁଟିଂ କରିଥିଲୁ,
ସାରଥୀ ଷ୍ଟୁଡ଼ିଓରେ, ସେଇଠି ସେତେବେଳେ କରିଥିଲୁ ଅଜିତ ସହିତ ମୋର ଗୋଟେ ରାପୋ ହେଇଗଲା ଆକ୍ଟିଂରେ, କାହିଁକିନା ଆମେ କ'ଣ କଲୁ ନା ଇମ୍ପ୍ରୋଭାଇଜ୍ ବହୁତ କରିଥିଲୁ। ଗୁଡ଼ାଏ ଇମୋସନାଲ୍ ସିନ୍ରେ ଆମେ ଦୁଇ ଜଣ ଯାକ କହିଲୁ ଯେ ଆମେ ଯେଉଁ ଡାଇଲଗ୍ ଆପଣ ଫିକ୍ସ ଦେଇଛନ୍ତି ଆମେ ସେଇଟା କହିବୁନି, ଆମେ ଇମ୍ପ୍ରୋଭାଇଜ୍ କରିବୁ, ଆପଣ ଦେଖନ୍ତୁ ଡାଇଲଗ୍ ବାଜି ନ କରିକିରି ଆମେ ଇମୋସନ୍ଟା ଦେଖାଇବୁ। ସେହି ସମୟରେ ମୋର ତାଙ୍କ ସାଙ୍ଗରେ ବହୁତ ଭଲ ମାନେ ରାପୋ ହେଇଯାଇଥିଲା। ଆଉ ତାପରେ ମୁଁ ଆଶାର ଆକାଶ କରିଥିଲି ଗୋଟେ ଫିଲ୍ମ, ଯେଉଁଥିରେ କି ଆମର ପୁରା ପୁନା ଫିଲ୍ମ ଇନ୍ଷ୍ଟିଚ୍ୟୁଟ୍ ସବୁ କ୍ରୁ ଥିଲେ, ପ୍ରଡ୍ୟୁସର, ଡାଇରେକ୍ଟର, କ୍ୟାମେରାମ୍ୟାନ୍, ଆସିଷ୍ଟାଣ୍ଟ, ମାନେ ଦ ହୋଲ୍ କ୍ରୁ ମାନେ ୱାଜ୍ ଫ୍ରମ୍ FTI। ସେଥିରେ ତ ମୋତେ ନିଶ୍ଚୟ ଭଲ ଲାଗିବ, କମ୍ଫର୍ଟେବଲ୍ ଲାଗିବ, ଆଉ ମାନେ ଘର ପରି ଲାଗିଲା। ସେଇଠି ବି ସେ ଜିଦାସ ମୋ ସାଙ୍ଗରେ କାମ କରୁଥିଲେ, ତେଣୁ ସେଥିରେ ଆମର ଆକ୍ଚୁଆଲି ଆଶାର ଆକାଶରେ ମାନେ ବହୁତ ଭଲ ମାନେ କେମିଷ୍ଟ୍ରି ଥିଲା, ଆମର ଗୀତ ବି ଥିଲା ଦୁଇଟା ଖଣ୍ଡେ ଗୀତ, ତେଣୁ ସେଇଥିରେ ମୋ ସାଙ୍ଗରେ ତାଙ୍କର ଭଲ ମାନେ ଇଏ ହେଇଯାଇଥିଲା ମାନେ କେମିଷ୍ଟ୍ରି। ଥାର୍ଡ଼ ହେଲା ତାପରେ ମୁଁ ଜଗାବଳିଆ କରିସାରିଲା ପରେ ସିଏ ଯେତେବେଳେ ହାକିମ ବାବୁର ସେମାନେ ତାଙ୍କୁ ବୋଧେ ଆପ୍ରୋଚ୍ କରିଥିଲେ ଅଜିତ ଦାସଙ୍କୁ, ସିଏ ମୋ ନାଁଟା ବୋଧେ ପ୍ରଡ୍ୟୁସରଙ୍କୁ ମାନେ ଅମିୟ ପଟ୍ଟନାୟକଙ୍କୁ କହି ସଜେଷ୍ଟ କରିଥିଲେ। ସେ ଡାଇରେକ୍ଟଲି ମୋ ଘରେ ବମ୍ବେରେ ଆସି ଦିନେ ପହଞ୍ଚିଲେ, ପହଞ୍ଚିକି କହିଲେ ଯେ ମୁଁ କହିଲି ମୁଁ ତ ସେ ପ୍ରଡ୍ୟୁସର କିଏ ଚିହ୍ନିନି, ଆଉ ମାନେ ଆମର FTI ପିଲା କରିଥିଲେ, ମୁଁ ତାଙ୍କ ସାଙ୍ଗରେ କାମ କରିଛି, ବୃନ୍ଦାବନ ଜେନା ଯିଏ ସେ ମୋ ବମ୍ବେ ମୋ ଘରକୁ ଆସିକି କରିଥିଲେ, ଆଙ୍କୁ ମୁଁ ଦେଖା ନାହିଁ, ଇଏ କେମିତି ମୁଁ ଜାଣିବି ତାଙ୍କୁ। ସେ କହିଲେ ନାହିଁ ସେମାନେ ସବୁ ଭଲ ଲୋକ, ମୁଁ ଗ୍ୟାରେଣ୍ଟି ଦେଉଛି, ଆଉ ମୁଁ ତୁମର ପେମେଣ୍ଟ ପାଇଁ ବି ମୁଁ ଗ୍ୟାରେଣ୍ଟି ଦେଉଛି, ଆଉ ସୋ ୟୁ କମ୍। ସୋ କେବଳ ମୁଁ ଅଜିତ ଦାସଙ୍କ ପାଇଁ ସେ ରୋଲ୍ଟା କରିଥିଲି। ତା'ପରେ ଯେତେବେଳେ ପହଞ୍ଚିଲି ସେଟ୍ରେ, ତ ଆମ ଯେଉଁ କ୍ୟାମେରାମ୍ୟାନ୍ ଥିଲେ ସେ ବମ୍ବେରେ ଥିଲେ, ରାଜନ କିନାଗି, ତେଣୁ ରାଜନ କିନାଗି ସହିତ ଭଲ ରାପୋ ହେଲା। ତା'ପରେ ବିଜୟ ମିଶ୍ର ଡାଇଲଗ୍ ଲେଖୁଥିଲେ, ତାଙ୍କ ସହିତ ଏକଦମ ବଢ଼ିଆ ରାପୋ ହେଇଗଲା। ମୁଁ ସେଠି ପହଞ୍ଚିଲା ପରେ ମୁଁ ଜାଣିଲି ଯେ ସେ ରୋଲ୍ଟା ସେମାନେ ନେଗେଟିଭ୍ ସେଡ଼୍ରେ ଲେଖିଥିଲେ। ଆଚ୍ଛା, ମାନେ ଗୋଟେ ମଡ଼ର୍ଣ୍ଣ ଝିଅ, ସେ MA ପଢ଼ିଛି, ମାନେ MA କ'ଣ ଆର୍କିଓଲୋଜି କି ଫିଲୋସଫି କେଉଁଥିରେ ଗୋଟେ ମାନେ ପଢ଼ିଛି, ଇଏ ଗୋଟେ ଟ୍ରାଇବାଲ କଲେକ୍ଟର, ସିଏ କ'ଣ ରିସର୍ଚ୍ଚ ପାଇଁ ଯାଇଛି, ଦେଖା ହେଇଛି ତାକୁ ବି, ମାନେ ତାକୁ ଭଲ ଲାଗିଛି ସେ ଲୋକଟା, କିନ୍ତୁ ସେ ଗାଁରେ ତାକୁ ଗୋଟେ ଆଉ ଗୋଟେ ଝିଅ ଭଲ ପାଉଛି ଜୟା, ବଟ୍ ଇଏ ତ ଜାଣିନି ନା। ସେମାନେ ପୋର୍ଟ୍ରେ କରିବାକୁ ଚାହିଁଲେ ଯେ ଯିଏ ହେଉଛି ମଡ଼ର୍ଣ୍ଣ, ମୁଁ ସେତେବେଳେ ତ ଅନ୍ୟମାନେ ଯେମିତି ଇଏ ଓଡ଼ିଶାର ଅନ୍ୟ ହିରୋଇନ୍ ମାନେ ୱିଗ୍ ପିନ୍ଧିକି ବହୁତ ମେକଅପ୍ କରନ୍ତି, ମୁଁ ସେମିତି ନ କରିକି ମୋ ନ୍ୟାଚୁରାଲ ହେୟାର ମୁଁ ୟୁଜ୍ କରିଛି, ବେଳେବେଳେ ଏମିତି ଉପରେ ଗୋଟେ ପୋନିଟେଲ୍ ବାନ୍ଧିଦେଇଛି, ମାନେ ମୁଁ ମୋର ନିଜର ଡ୍ରେସ୍ ସବୁ ପିନ୍ଧିଛି, ମାନେ ଯେଉଁ ବାହାଘର ପୂର୍ବର ଇଏରେ। ସୋ ସେଇଠି ଯେତେବେଳେ ମୋତେ ସେମାନେ କହିଲେ ଯେ ଆମେ ଏଇ ଧରଣର ମାନେ ଡାଇଲଗ୍ କହିବ, ଦେନ୍ ମୁଁ ରିଅଲାଇଜ୍ କଲି ଯେ ଏଇଟା ହେଉଛି କ'ଣ ଯେ ନେଗେଟିଭ୍ ସେଟ୍ ଦେଇଛନ୍ତି, ମାନେ ସେ ତା ବାପ ଯେତେବେଳେ ଗୋଟେ ଆସୁଛୁ ଗୋଟେ ସିନ୍, ହେମନ୍ତ ଦାସ ଆସୁଛନ୍ତି, ସେ କହୁଛି ଓ ଆଇ ଆମ୍ ବିଜି ଆଇ ଆମ୍ ଗୋଇଂ, ସେଠୁ ମୁଁ କହିଲି ମୁଁ ଏଇଟା ବିଲକୁଲ କହିବିନି, ୱାଇ ସୁଡ୍ ଆଏ, ମାନେ ଜଷ୍ଟ ବିକଜ୍ ସିଏ ଗୋଟେ ମାନେ ମଡ଼ର୍ଣ୍ଣ ଝିଅ, ତା'ର ମାନେ ସିଏ କାହିଁ ଏମିତି ବ୍ୟବହାର କରିବ, ତମର କନଫ୍ଲିକ୍ଟଟା ଅନ୍ୟ ଧରଣର ହେଇପାରେ, କିନ୍ତୁ ଏମିତି ମାନେ ଗୋଟେ ଲୋକକୁ ଯିଏ ତାମାନେ ଯିଏ ପାଠ ପଢ଼ୁଛି ସେ ମାନେ ଗାଁର ଲୋକକୁ ମିସ୍ବିହେଭ୍ କରିବ। ସୋ ମୁଁ ତାଙ୍କୁ କହିଲି ମୁଁ ଏଇଟା କହିବିନି, ସୋ ଆଇ ଟୋଲ୍ଡ ପ୍ରଣବ ଦାସ ଦ୍ୟାଟ୍ ଆଇ ୱିଲ୍ ନଟ୍ ୱାର୍କ ଲାଇକ୍ ଦିସ୍। ତା'ପରେ ହାକିମ ବାବୁରେ ସେ ଯେଉଁ ଗୀତଟା ଅଛି ମୁଁ ତୁମ ଅଇନା, ତା ପୂର୍ବରୁ ଗୋଟେ ସିନ୍ ମୁଁ ତାକୁ କହିଲି ଲେଖିବା ପାଇଁ, ଅଜିତ ବସିଲା, ମୁଁ ବସିଲି, ବିଜୟ ମିଶ୍ରଙ୍କୁ ଡାକିକି ଆମେ ଗୋଟେ ସ୍ପେଶିଆଲି ସିନ୍ ଲେଖାଇଲୁ ଯେ ତମର ୱାର୍ଲଡ଼ଟା ଡିଫରେଣ୍ଟ, ମୋ ୱାର୍ଲଡ଼ଟା ଡିଫରେଣ୍ଟ, ମୁଁ ଚାହୁଁଛି ତମ ୱାର୍ଲଡ଼ରେ ଟିକେ ଫିଟ୍ ଇନ୍ ହେବା ପାଇଁ, ମାନେ ବୁଝିଲେ ତ, ଆଉ ତମେ ବି ମୋର ମାନେ ମୁଁ ଧର ମୋର ୱେଡ଼ିଂ ଆନିଭର୍ସରି ଅଛି, ମୁଁ ଟିକେ ମୋର ଲୋକଙ୍କୁ ଡାକିଛି ଖାଇବାକୁ, ତମେ ବି ସେଇଥିରେ ଆସି ପାର୍ଟିସିପେଟ୍ କର। ସୋ ଏଇଟାକୁ ଆମେ ଗୋଟେ ଗୋଟେ ଛୋଟ ସିନ୍ଟେ ଲେଖିଲୁ ଯେଉଁଥିରେ ଜଣାପଡ଼ିବ ଯେ ମାନେ ୟାଙ୍କର ମାନେ ଇଏ ଡିଫରେନ୍ସ ଅଛି, ମାନେ ଆଟିଚ୍ୟୁଡ଼ରେ ଟିକେ ଡିଫରେନ୍ସ ଥାଇପାରେ, କିନ୍ତୁ ସିଏ ମାନେ ଖରାପ ଝିଅ ନୁହେଁ। ଆଚ୍ଛା, ତେଣୁ ଖରାପ ଝିଅ କରିଦେଲେ ୱାଇ ସୁଡ଼ ଆଇ ଡୁ ସଚ୍ ଏ ରୋଲ୍, ମାନେ ବାଟ ବାଟରେ ଏତେ ସୁନ୍ଦର ଅଭିନୟ କଲା ପରେ, ଯଦିଓ ସେଟା ରିଲିଜ୍ ହେଇନଥିଲା ତା'ର କିଛି ଲିଗାଲ୍ ଇମ୍ପ୍ଲିକେସନ୍ସ ଥିଲା, ତାପରେ ଆଶାର ଆକାଶରେ ଏତେ ଭଲ ରୋଲ୍ କଲା ପରେ ମୁଁ କାହିଁ ଏଇଟା ଆକ୍ସେପ୍ଟ କରିବି। ମ୍ୟାଡ଼ାମ ଯଦି କହିବା ଆମେ ହାକିମ ବାବୁ, ହାକିମ ବାବୁରେ ବହୁତ ବଡ଼ ବଡ଼ କଳାକାରମାନେ କାମ କରିଥିଲେ, ଅଜିତ ଦାସ ଥିଲେ, ବିଜୟ ମହାନ୍ତି ଥିଲେ, ହେମନ୍ତ ଦାସ ଥିଲେ, ଦୁଃଖୀରାମ ସ୍ୱାଇଁ ସେଥିରେ ଭିଲେନ୍ ରୋଲ୍ ପ୍ଲେ କରିଥିଲେ, ଆଉ ଆପଣ ସେଥିରେ ଥିଲେ, ଆଉ ଜୟା ସ୍ୱାମୀ ବି ମଧ୍ୟ ଥିଲେ, ତ ଏସବୁ କଳାକାରମାନଙ୍କ ସହିତ କାମ କରିବାର ଅନୁଭୂତି ସେତେବେଳେ କେମିତି ଥିଲା? ସେତେବେଳେ ମୁଁ ତାଙ୍କ ସାଙ୍ଗରେ କାହା ସାଙ୍ଗରେ ଦେଖାହେଇନି, କେବଳ ହେମନ୍ତ ଦାସଙ୍କ ସହିତ ଦେଖା ହେଇଛି, ଆଉ ଜୟା ସ୍ୱାମୀ ତ ମୋ ସାଙ୍ଗରେ ସବୁ ଫିଲ୍ମରେ କରିଛନ୍ତି, ଆଶାର ଆକାଶରେ ବି କରିଛନ୍ତି, ସିଏ ଗୋଟେ କ୍ୟାମିଓ ରୋଲ୍ ଆଶାର ଆକାଶରେ କରିଥିଲେ, ସିଏ ବାଟ ବାଟରେ ବି କ୍ୟାମିଓ ରୋଲ୍ କରିଥିଲେ ମାନେ ଶ୍ୟାମଳନ୍ଦୁ ସହିତ,
ଆଉ ଆଶାର କାଶରେ ବି ସିଏ କ'ଣ ଥିଲେ ତେଣୁ ତାଙ୍କ ସହିତ ଆଗରୁ ଦେଖା ହେଇଥିଲା ସି ୱାଜ୍ ସି ଇଜ୍ ଏ ଭେରି ନାଇସ୍ ପର୍ସନ୍ ମ୍ୟାଡ଼ାମ୍ ଯେମିତି କହୁଥିଲେ ଆପଣ ଯେ ହାକିମ୍ ବାବୁଟା ଗୋଟେ ଟ୍ରାଇବାଲ୍ ବେଲ୍ଟର ଷ୍ଟୋରିଟା ଥିଲା ଆଉ ସେଇଟା କେଉଁଝରରେ ସୁଟିଂ ହେଇଥିଲା ତ ସେଇ ସମୟରେ ଝିଅମାନେ ଯେଉଁମାନେ ବି ସିନେମାରେ କାମ କରୁଥିଲେ ସେମାନଙ୍କ ପାଇଁ କ'ଣ ଚ୍ୟାଲେଞ୍ଜ ଥିଲା ସୁଟିଂ ସେଟ୍ରେ ସେମାନେ କେମିତି କାମ କରୁଥିଲେ ମୁଁ ଏତେ ମାନେ ଅନ୍ୟମାନଙ୍କ ବିଷୟରେ ଏତେ ଜାଣିନି କିନ୍ତୁ ମୋର କଣ୍ଡିସନ୍ ଯେମିତି ମୁଁ କହିଲି ବାଟ ବାଟରେ ମୁଁ ହାଇଦ୍ରାବାଦରେ ସୁଟିଂ କରୁଥିଲି ମୋର କଣ୍ଡିସନ୍ ଥିଲା ମୋର ସିଙ୍ଗିଲ୍ ସେପରେଟ୍ ରୁମ୍ ଆଉ କାର୍ କାରଣ ମୁଁ ଯେହେତୁ ଗୋଟେ କ୍ୱାଲିଫାଏଡ଼୍ ଫିଲ୍ମ ଇନଷ୍ଟିଚ୍ୟୁଟ୍ ଯେଉଁଟା ୱାନ୍ ଅଫ୍ ଦ ଟପ୍ 10 ୱାର୍ଲଡ଼ର ଟପ୍ 10 ଫିଲ୍ମ ସ୍କୁଲ୍ ସେଇଠୁ ତା'ର ପାସ୍ କରିକି ଆସିଛି ସୋ ଆଇ ଥିଙ୍କ୍ ଆମ୍ ଏ ସ୍ପେଶିଆଲ୍ ପର୍ସନ୍ ତେଣୁ ମୋ ପାଇଁ ସେମାନେ ଯେଉଁ ସୁବିଧାଟା ଦେଇଥିଲେ ସେଥିରେ ମୁଁ ଆଉ ଅନ୍ୟମାନଙ୍କର କେମିତି କ'ଣ ମୁଁ ଏତେ ଜାଣିପାରିନି କିନ୍ତୁ ଏବେ ଯଦି ଆମେ ଦେଖିବା ତାହେଲେ ସୁଟିଂ ସେଟ୍ରେ ବହୁତ ଗୁଡ଼ାଏ ସୁବିଧା ଆସିଗଲାଣି ଭ୍ୟାନିଟି ଭ୍ୟାନ୍ ରହୁଛି ଯେଉଁଠି କଷ୍ଟ୍ୟୁମ୍ ଚେଞ୍ଜ କରିପାରିବେ ମେକଅପ୍ କରିପାରିବେ ଆପଣ ରେଷ୍ଟ କରିପାରିବେ କିନ୍ତୁ ସେତେବେଳେ ହୁଏତ ସେଇ ସୁବିଧା ନଥିଲା ତ ସେତେବେଳେ କିଛି ଅସୁବିଧା ହେଉଥିଲା କି ଯେଉଁମାନେ ଇଏ ଧରଣର କରୁଛନ୍ତି ବଲିଉଡ଼୍ ଷ୍ଟାଇଲ୍ରେ ଗ୍ଲାମରସ୍ ରୋଲ୍ସ ସେଥିରେ ଆମେ ତ ଆର୍ଟ ଫିଲ୍ମ କରୁଥିଲୁ ନା ତାରାଟା ଆର୍ଟ ଫିଲ୍ମ ସେଥିରେ ନ୍ୟାଚୁରାଲ୍ ମାନେ ମୁଁ ତ ମାନେ ଗୋଟେ ଶାର୍ଟଟେ ପିନ୍ଧିଦେଇଛି ମୁଁ ଡାଇରେକ୍ସନ୍ ବି ଦେଉଛି ସେ ବାଳରେ ଗୋଟେ ଏମିତି ଚୁଟିଟା ଏମିତି ବାନ୍ଧିଦେଇଛି ନୋ ମେକଅପ୍ ନଥିଙ୍ଗ ସେଥିରେ ମାନେ ଭ୍ୟାନିଟି ଭ୍ୟାନ୍ର ବଟ୍ ଅଫକୋର୍ସ ଯଦି ମାନେ ତୁମର ଆଉଟଡୋର୍ରେ କରିବ ଡେଫିନେଟ୍ଲି ଭ୍ୟାନିଟି ଭ୍ୟାନ୍ ଗୋଟେ ଲେଡି ପାଇଁ ମ୍ୟାଡ଼ାମ୍ ଯେମିତି ତାରାର କଥା କହୁଥିଲେ ଏଇ ନିକଟରେ ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲ୍ରେ ସେଇ ଫିଲ୍ମଟି ପ୍ରଦର୍ଶିତ ହୋଇଥିଲା ଆଉ ସେଇ ଫିଲ୍ମର ଆପଣ କୋ ରାଇଟର୍ ଥିଲେ ଆପଣ ଡିରେକ୍ଟର୍ ଥିଲେ ଆପଣ ଆକ୍ଟିଂ ବି କରୁଛନ୍ତି ତ ଏତେ ଦିନ ପରେ ବଡ଼ ପରଦାରେ ପୁଣି ନିଜର ଫିଲ୍ମ ଦେଖିବା କେମିତି ଥିଲା ଅନୁଭୂତି ମୋର ଆଉ ଗୋଟେ ଫିଲ୍ମ ଅଛି ଆଭାସ ହିନ୍ଦୀରେ ସେଇଟା କଣ୍ଟିନ୍ୟୁଅସ୍ଲି ଫେଷ୍ଟିଭାଲ୍ସରେ ମୁଁ ଦେଖାଉଛି ମାନେ ମୁଁ ଯେମିତି ବାଙ୍ଗାଲୋରରେ ସେମାନେ ମୋତେ ମାଷ୍ଟର୍ କ୍ଲାସ୍ ପାଇଁ ଡାକୁଛନ୍ତି ସେ ତାରାଟା ସ୍କ୍ରିନିଂ ହେଲା ଆଭାସ ବି ସ୍କ୍ରିନିଂ ହେଲା ତେଣୁ ଆଇ ଆମ୍ ୟୁଜ୍ ଟୁ ଇଟ୍ ଆପଣ ତାରାର ଷ୍ଟୋରି କେମିତି ଆପଣ ବାଛିଥିଲେ ବା ସେଥିରେ ଅଭିନୟ ବି କଲେ ସେଥିରେ ଆପଣ କେମିତି ନିର୍ଦ୍ଦେଶନା ଦେଲେ ତ ସେଇ ଅନୁଭୂତି ଟିକେ କହିପାରିବେ କ'ଣ ଥିଲା ତା ପଛରେ ତାରାରେ ଆକ୍ଚୁଆଲି ବିମଲ ଦତ୍ତ ସେ ବହୁତ ଗୋଟେ ଆମର ମାନେ ବହୁତ ଫେମସ୍ ରାଇଟର୍ ଯିଏକି ହୃଷିକେଶ ମୁଖାର୍ଜୀଙ୍କ ପାଇଁ ଲେଖିଛନ୍ତି ସତ୍ୟକାମ ଗୁଡ଼ି ଉପହାର ମିଲି ମାନେ ବିରାଟ ବଡ଼ ରାଇଟର୍ ତାଙ୍କୁ ସାଙ୍ଗରେ ଦେଖା କରିକି ମୁଁ ତାଙ୍କର ଗୋଟେ ପବ୍ଲିଶ୍ ଷ୍ଟୋରି ଥିଲା ମାନେ ଯେଉଁ ଉପରେ ତାରାଟା ଆଧାରିତ ସିଏ ଆକ୍ଚୁଆଲି ଡାଇରେକ୍ସନ୍ ଦେବା କଥା କିନ୍ତୁ ଆମେ ଲେଖୁ ଲେଖୁ ମାନେ ତାଙ୍କର ସର୍ଟ ଷ୍ଟୋରି ଥିଲା ତେଣୁ ମୁଁ ମାନେ ତା ଦେହରେ କ୍ୟାରେକ୍ଟର୍ ସବୁ ମାନେ ଟିକିଏ ବଢ଼େଇଲି ତାଙ୍କୁ ମାନେ ଇଏ କଲି ମାନେ ଆସିଷ୍ଟ କଲି ଆଉ ସ୍କ୍ରିପ୍ଟରେ କିନ୍ତୁ ପରେ ଯେତେବେଳେ ଆମର ମାନେ ଲୋନ୍ ଫୋନ୍ ହେଲା ପରେ ଓଏଫ୍ଡିସିରୁ ସେ ବହୁତ ସମୟ ଚାଲିଗଲା 2-3 ବର୍ଷ ଚାଲିଗଲା 3 ବର୍ଷ ତେଣୁ ସେ 3 ବର୍ଷ ଭିତରେ ତାଙ୍କର ଦେହଟା ଟିକିଏ ଖରାପ ହେଇଗଲା ସିଏ କହିଲେ ମୁଁ ଏମିତି ଆଉଟଡୋର୍ ଲୋକେସନ୍ରେ ଆସି କରିପାରିବିନି ତେଣୁ ଆପଣ ସେଇଟାକୁ ଡାଇରେକ୍ଟ କରିଦିଅନ୍ତୁ କାହିଁକି ନା ୟୁ ହାଭ୍ ଆସିଷ୍ଟେଡ଼୍ ମି ତମେ ମାନେ ସବୁ ଲାଇନ୍ ସବୁ ଜିନିଷ ସିଏ ଇଂଲିଶ୍ରେ ଲେଖିଲେ ମୁଁ ଓଡ଼ିଆରେ ଭାବିକି ଲେଖୁଛି ତାପରେ ଆମେ ଡିସ୍କସନ୍ ସେ ଏତେ ହେଇଛି ଯେ କହିଲେ ତ ୟୁ ନୋ ମାଇ ଭିଜନ୍ ତେଣୁ ତମେ ୟୁ କ୍ୟାନ୍ ଡାଇରେକ୍ଟ ଆଉ କାହାଠୁ ନେଇକିରି ଗଲେ ମାନେ ମନଟା ମ୍ୟାଚ୍ ହେବନି ତେଣୁ ସେଥିପାଇଁ ମୁଁ ବାଧ୍ୟ ହେଇକି ଡାଇରେକ୍ସନ୍ କରେ ଆପଣ ସେଥିରେ ମୁଖ୍ୟ ଚରିତ୍ରରେ ଅଭିନୟ ମଧ୍ୟ କରିଥିଲେ ଆଉ ସେଥିରେ ମଧ୍ୟ ଅଜିତ ଦାସ ଥିଲେ ତ ସେଇ ଫିଲ୍ମର କିଛି ଡାଇଲଗ୍ ଯଦି ଆପଣଙ୍କର ମନେ ଥାଏ ତାହେଲେ ଆମେ ନିଶ୍ଚୟ ଶୁଣିବାକୁ ଚାହିଁବୁ ଡାଇଲଗ୍ ମୋର ତ ଆର୍ଟ ଫିଲ୍ମରେ ଡାଇଲଗ୍ ଓରିଏଣ୍ଟେଡ଼୍ ନୁହେଁ ମାନେ ମୋଷ୍ଟଲି ଫେସିଆଲ୍ ଏକ୍ସପ୍ରେସନ୍ସ କାରଣ ଆମେ ଥିଏଟର୍ ଲୋକ ନୁହଁ ଆମ ଡାଇଲଗ୍ ଗୁଡ଼ାକ ବହୁତ କମ୍ କିନ୍ତୁ ସେ ଗୋଟେ ମାନେ ଇମ୍ପ୍ରମ୍ପ୍ଟୁ ଆମେ ବେଳେବେଳେ ଡାଇଲଗ୍ଟା ସେ ଯେମିତି ଗୋଟେ ସିନ୍ରେ ମୁଁ ଲେଖିଦେଲି ସେ ଗୋଟେ ଅଛନ୍ତି ବିଦୁ ବୋଧେ ତାଙ୍କ ନାଁ କି ବିନୋଦିନୀ ମୋର ମନେ ପଡ଼ୁନି ବିଦୁଲତା ସିଏ ଗୋଟେ କହୁଛନ୍ତି ଯେ ତୁ ଆଶ୍ରମରୁ କାହିଁ ଫେରି ଆସିଲୁ ଆଉ କ'ଣ ଆଶ୍ରମଟା ବନ୍ଦ ହେଇଗଲା କି ଆଉ ସେଠି କ'ଣ ଠିକ୍ ଭଲ ଲାଗିଲାନି ସେଠୁ ମୁଁ କହୁଛି କ'ଣ ଯେ ଭଲ କ'ଣ ମନ୍ଦ କ'ଣ ସବୁ ଜାଗା ସମାନ ଆଉ ସବୁ ଲୋକ ସମାନ ଏଥିରେ ମଣିଷ କ'ଣ ଯାହା ଚାହେଁ ସେଇଟା କ'ଣ ପାଇପାରେ କେବେ ତେଣୁ ସେଠି ନ ରହି ଏଠି ରହିବିନି କାହିଁକି ମ୍ୟାଡ଼ାମ୍ ଟିକିଏ ପଛକୁ ନେବାକୁ ଚାହିଁବେ ଯେମିତି ଆମେ କଥା ହେଉଥିଲେ ବଲିଉଡ଼ ବଲିଉଡ଼ରେ ଆପଣ ଯେମିତି ରାଜିଆ ସୁଲତାନ ଆଭାସ ବୋଲି ଗୋଟେ ଫିଲ୍ମ ବି କରିଥିଲେ ହିନ୍ଦୀ ଫିଲ୍ମ ତ ସେତେବେଳେ ଆପଣ ଏତେ ଦିନରୁ ବମ୍ବେରେ ଅଛନ୍ତି ଆଉ ମୁମ୍ବାଇ ଇଣ୍ଡଷ୍ଟ୍ରି ସହିତ
ଜଡ଼ିତ ଅଛନ୍ତି ବଲିଉଡ଼ ସହିତ, ତ ଆପଣଙ୍କୁ ଲାଗେ କି ଆପଣଙ୍କୁ ସେତେ ସମୟ ଧରି ଯେଉଁ ରହିଲେ ଆପଣ ସେଠି କ୍ୟାରିୟର କରିବା ପାଇଁ ଚେଷ୍ଟା କଲେ, ତ ଯେତିକି ସଫଳତା ମିଳିବା କଥା ସେତିକି ଆପଣ ପାଇଛନ୍ତି? ନଟ୍ ଆଟ୍ ଅଲ୍, ବିଲକୁଲ ମିଳିନି। ସେଇଥିପାଇଁ ମୁଁ ତାରାତ କଲି ନା, କାରଣ ସେତେବେଳେ 80s ସେଠି ବହୁତ କାଷ୍ଟିଂ କାଉଚ୍ ଥିଲା, ମାନେ ରିଜିଆ ସୁଲତାନଙ୍କୁ ଛାଡ଼ି ମାନେ କମାଲ ଆମ୍ରୋହି ତ ବହୁତ ମାନେ ବିରାଟ ଭଲ ଭଲ ଲୋକ ଥିଲେ, ମାନେ ପିଓର ଆର୍ଟିଷ୍ଟ ଥିଲେ। ତାଙ୍କୁ ଛାଡ଼ି କମର୍ସିଆଲ ଫିଲ୍ମ ଇଣ୍ଡଷ୍ଟ୍ରିରେ ସମସ୍ତଙ୍କର ନିଜ ନିଜର ଗର୍ଲଫ୍ରେଣ୍ଡକୁ ହିରୋଇନ୍ ନେଉଥିଲେ ସମସ୍ତେ। ମୋତେ ମାନେ ଅଫର୍ ହେଇଥିଲା, ଯେମିତି ବାସୁ ଚାଟାର୍ଜୀ ବାସୁ ଭଟ୍ଟାଚାର୍ଯ୍ୟ ଅଫର୍ କରିଥିଲେ, କିନ୍ତୁ ଯେଉଁ ରୋଲ୍ ଗୁଡ଼ା କରିଥିଲେ ମୋତେ ସେମିତି ମାନେ ପସନ୍ଦ ହେଲାନି, ତେଣୁ ମୁଁ ମନା କରିଥିଲି। ସେଇଥିପାଇଁ ମୁଁ ତାରାଟାକୁ କଲି ଯେ ମାନେ ଜଣେ ମୁଁ ମୋର ନିଜର, କିନ୍ତୁ ଅଫକୋର୍ସ ରେଜିଆ ସୁଲତାନଟା ଚାଲିଥାନ୍ତା ମୋତେ ବୋଧେ ଭଲ ଭଲ ରୋଲ୍ ମିଳିଥାନ୍ତା, କିନ୍ତୁ ସେଇଟା ଯେହେତୁ ମାନେ ହାଇ ଫ୍ଲୋନ୍ ପର୍ସିଆନ୍ ଲାଙ୍ଗୁଏଜ୍ ଥିଲା ଏଇଟା ଚାଲିଲାନି, ତେଣୁ ମୁଁ ବି ସେ ଚାଲିଲା ବେଳେ ମୁଁ ଏଇଠି ଆସିକରି ସୁଟିଂ କରୁଥିଲି ଗୋଟେ ଓଡ଼ିଆ ଫିଲ୍ମ, ସେଇଥିପାଇଁ ମୋର ମିସ୍ ବି ହେଇଗଲା 2-3 ଫିଲ୍ମ ସେଠି ଅଫର୍। ଆଉ ତାପରେ ମୁଁ ଭାବିଲି ଯେ ମୁଁ ମାନେ ଯେମିତି କେତନ ମେହେତା ତାଙ୍କ ହୋଲିଟା ମୁଁ କରିଥିଲି 83 ସେ ରେଜିଆ ସୁଲତାନ ପରେ, ସିଏ କହିଲେ ଯେ କ'ଣ ନା ଯେ ରେଜିଆ ସୁଲତାନ ଏତେ ବଡ଼ ବିରାଟ ଫିଲ୍ମ ସବୁଠୁ ଏକ୍ସପେନ୍ସିଭ ଫିଲ୍ମରେ ସବୁଠୁ ସୁନ୍ଦର ମୋତେ ଲାଗିଲା ଲୈଲାର କ୍ୟାରେକ୍ଟର, ଏଇଟା ଗୋଟେ ମାନେ ଆର୍ଟିଷ୍ଟ ପାଇଁ ବହୁତ ବଡ଼ କମ୍ପ୍ଲିମେଣ୍ଟ। ସେଇଥିପାଇଁ ସେ କହିଲେ ମୋର 2 ସିନ୍ ଅଛି, ଷ୍ଟୁଡେଣ୍ଟର ସିନ୍ ଅଛି, ତୁମେ ହୋଲିରେ ଆସି କରିବ। ସେଇଥିପାଇଁ ମୁଁ ଭାବିଲି ମୋତେ ଯଦି ସତେ ଏତେ ପସନ୍ଦ କରୁଛନ୍ତି ସମସ୍ତେ, ବହୁତ ଗୁଡ଼ାଏ ମ୍ୟାଗାଜିନ୍ କମାଲ ଆମ୍ରୋହି ମୋର ତାରିଫ କରିଥିଲେ, ସବୁ ମ୍ୟାଗାଜିନ୍ ଉର୍ଦ୍ଦୁ ମ୍ୟାଗାଜିନ୍ରେ ମୋର ମାନେ ଫଟୋ ଫଟୋ ବାହାରିଥିଲା, ତେଣୁ ମୁଁ ଭାବିଲି ମୁଁ ନିଜେ ଗୋଟେ କାହିଁ କରିବିନି ପ୍ରଡ୍ୟୁସ୍, ସେଇଥିପାଇଁ ମୁଁ ତାରା କଲି। କିନ୍ତୁ ଦୁଃଖ ଲାଗେ କି ଏବେ ବି ଦୁଃଖ ହୁଏ ଯେ ଆପଣ ବଲିଉଡ଼ରେ ଯେତିକି ପାଇବା କଥା ସେତିକି ପାଇଲେ? ଆକ୍ଚୁଆଲି ମୁଁ ବହୁତ ଆମ୍ବିସିୟସ୍ ଆଉ ବହୁତ କନଫିଡେଣ୍ଟ, ମୁଁ ବଲିଉଡ଼ରୁ ଆଗକୁ ଯାଇକି ହଲିଉଡ଼ରେ ପହଞ୍ଚିବାକୁ ଚାହୁଁଛି, ମାନେ ଇଣ୍ଟରନ୍ୟାସନାଲ ହେବାକୁ ଚାହୁଁଛି। ମୁଁ କେବେ ହେଲେ ଚାହିଁନି ଯେ ଖାଲି ମୋର ମାନେ ଗୋଟେ ପପୁଲାରିଟି ମାନେ ଏଇ ବଲିଉଡ଼ ଧର ନାଚ ଗୀତ ଫିଲ୍ମକୁ କରିବା ପାଇଁ, ସେଇଥିପାଇଁ ମୁଁ ଯାହା ଯେମିତି ଆଭାସଟା ମାନେ ପୁରା ପୃଥିବୀରେ ସମସ୍ତଙ୍କୁ ଭଲ ଲାଗିଛି, BBCରେ ବି ଦେଖା ହେଇଛି, ଆଉ ତାପରେ ମୁଁ ଏବେ ବି ଯେଉଁ ଗୋଟେ ପ୍ଲାନ୍ କରୁଛି ସେଇ ଧରଣର ଗୋଟେ ଛୋଟ ଫିଲ୍ମ ପ୍ଲାନ୍ କରୁଛି, ତା ସହିତ ମଧ୍ୟ ଗୋଆ ଲିବରେସନ୍ ଉପରେ ଗୋଟେ ଇଂଲିଶର ଫିଲ୍ମ ପ୍ଲାନ୍ କରୁଛି। ଆପଣଙ୍କର ଆଉ ଗୋଟେ ଇଂଲିଶ ଫିଲ୍ମ ମଧ୍ୟ ଥିଲା ଯେ ଡେସିଭର୍, ଦ ଡେସିଭର୍, ସେଇ ଫିଲ୍ମ ଆପଣ କେମିତି କରିଥିଲେ? ଆଉ ଜଣେ ଓଡ଼ିଆ ଝିଅ ଇଂଲିଶ ଫିଲ୍ମ କରିବା, ସେଇଟା ଆକ୍ଚୁଆଲି କ'ଣ ହେଇଛି ନା ଯେ ସେ ସଇଦ୍ ଜାଫ୍ରିରଙ୍କର ସିଏ ମୋର ଗୋଟେ ମାନେ ଫ୍ୟାମିଲି ଫ୍ରେଣ୍ଡ ଭଳି ଥିଲେ, ସିଏ ତାଙ୍କ ସହିତ ମୁଁ ଗୋଟେ ଟେଲିଫିଲ୍ମ କରିଥିଲି ଆକାଂକ୍ଷା, ଆଉ ତାଙ୍କ ୱାଇଫ୍ ଥିଲେ କାଷ୍ଟିଂ ଡାଇରେକ୍ଟର ଡିସିଭର୍ରେ, ସିଏ ମୋତେ ମାନେ ଡାକିଥିଲେ ଆଉ ସେମାନେ ଇଣ୍ଟ୍ରୋଡ୍ୟୁସ୍ କରିଦେଇଥିଲେ ସଇଦ୍ ଜାଫ୍ରି ଇସ୍ମାଇଲ୍ ମର୍ଚାଣ୍ଟ ସହିତ, ଆଉ ସେଟା ଗୋଟେ ମାନେ ଛୋଟ କ୍ୟାମିଓ ରୋଲ୍ ଥିଲା, କିନ୍ତୁ ତା ଦେହରେ ହିରୋ ଥିଲା ଆମର ଫେଭରେଟ୍ ଜେମ୍ସ ବଣ୍ଡ ପିୟର୍ସ ବ୍ରସ୍ନାନ୍, ତେଣୁ ସିଏ କହିଲେ ଯେ କ'ଣ ଅଛି ନେଭର୍ ମାଇଣ୍ଡ ପିଅର୍ସ ବି ମାନେ ମୁଁ ଯେତେବେଳେ ଦେଖା ହେଲା ସିଏ କହିଲେ ମୁଁ ବି ସେମିତି ଛୋଟ ଗୋଟେ ରୋଲ୍ କରିଥିଲି ଆଉ ସେଇଟା ଦେଖିକି ମୋତେ ବଡ଼ ଗୋଟେ ଫିଲ୍ମ ମିଳିଲା, ଆଉ ସୋ ଡୋଣ୍ଟ ୱରି ରୋଲ୍ ଇଜ୍ ରୋଲ୍, ସୋ ମୁଁ ସେଇଟା କରିଥିଲି। କିନ୍ତୁ ମୁଁ ଏବେ ଯେଉଁଠୁ କରିବାକୁ ଚାହୁଁଛି ଯେଉଁ ଇଂଲିଶ ପ୍ରୋଜେକ୍ଟଟା ମାନେ ଗୋଆ ଲିବରେସନ୍, ମୁଁ ଭାବୁଛି ମୋତେ ୟୁରୋପରେ ସମସ୍ତେ ମାନେ ଇସ୍ତଭାନ ଗାଲ ସିଏ ଗୋଟେ ହଙ୍ଗେରିଆନ୍ ମାଷ୍ଟର, ଏବେ ଜର୍ମାନ ମାଷ୍ଟର ଫୋକର ସୋଲୋନ ରଫ୍, ସେମାନେ ଆଭାସ ଦେଖିକି ଯେଉଁ କହିଛନ୍ତି ଯେ ୟୁ ଆର୍ ଆଟ୍ ପାର୍ ୱିଥ୍ ୟୁରୋପିଆନ୍ ଆକ୍ଟ୍ରେସେସ୍, ମାନେ ଏତେ ସଟଲ୍ ଏତେ ଭଲ ଆକ୍ଟିଂ, ମାନେ ସେମାନେ କମ୍ପେୟାର କରିଛନ୍ତି ୟୁରୋପିଆନ୍ ଆକ୍ଟ୍ରେସ୍ ସହିତ ଟପ୍ ଆକ୍ଟ୍ରେସ୍ ସହିତ, ତେଣୁ ମୁଁ ଭାବୁଛି ଯେଉଁ ମୁଁ ରୋଲ୍ଟା ଲେଖିଛି ମୋର ଗୋଆ ଫିଲ୍ମ ଉପରେ ଦ୍ୟାଟ୍ ସୁଡ୍ ଗେଟ୍ ମି ବାଫ୍ଟା ନମିନେସନ୍, ମାନେ ଇଣ୍ଟରନ୍ୟାସନାଲ ଲେଭେଲରେ ମାନେ ମୋର ହେବ, ତେଣୁ ମୁଁ ମାନେ ଏ ସବୁବେଳେ ଓଡ଼ିଶା ଛାଡ଼ି ବମ୍ବେ ଯାଇଛି, ବମ୍ବେ ଛାଡ଼ି ମୋର ଇଣ୍ଟରେଷ୍ଟେଡ଼ କି ମାନେ ସବୁ ଅଲ୍ ଓଭର୍ ଦ ୱାର୍ଲଡ ମୋତେ ସେମାନେ ଇଏ କରନ୍ତୁ। ଜଣେ ଓଡ଼ିଆ ଝିଅ ଯିଏ ହିନ୍ଦୀ ଫିଲ୍ମରେ କାମ କରିଛନ୍ତି, ଯିଏ ଇଂରାଜୀ ଫିଲ୍ମରେ ମଧ୍ୟ କାମ କରିଛନ୍ତି, ତ ଜଣେ ଓଡ଼ିଆ ଝିଅ ହିସାବରେ କେତେ ଗର୍ବ ଲାଗେ ଯେ ଆପଣ ଇଂଲିଶ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି? ମୁଁ ଆକ୍ଚୁଆଲି ବହୁତ ଗୋଟେ ମାନେ ଓଡ଼ିଶାର ଝିଅ ବୋଲି, କଳିଙ୍ଗ ଦେଶର ଝିଅ ବୋଲି ମୁଁ ବହୁତ ଗୋଟେ ଗର୍ବୀ। ମୁଁ ମାନେ ଆହୁରି ଚାହୁଁଛି, ଇଂଲିଶ ଫିଲ୍ମରେ ତ ସେଇଟା କରିଛି, କିନ୍ତୁ ମୁଁ ବି ଚାହୁଁଛି ଯେଉଁ ଆଗକୁ ଯେଉଁ ପ୍ରୋଜେକ୍ଟ କରିବି, ମାନେ ଯେମିତି ପୃଥିବୀ ସାରା ସମସ୍ତଙ୍କୁ କହିବି ଯେ ଆମର ଗୋଟେ ମାନେ ଓଡ଼ିଶା କି କଳିଙ୍ଗ
ର ମୁଁ ଗୋଟେ ଝିଅ, ଆମର ବହୁତ ବିରାଟ ବଡ଼ କଲଚରାଲ ହେରିଟେଜ୍ ଅଛି, ଆଉ ମୁଁ ସେଇଟାକୁ ମାନେ ପୃଥିବୀରେ ସବୁବେଳେ କଣ୍ଟିନ୍ୟୁଅସ୍ଲି ମୁଁ ସେଇଟା କହିବାକୁ ଚାହୁଁଛି। ମୁଁ ବହୁତ ଗର୍ବୀ ଅନୁଭବ କରୁଛି। ଆଚ୍ଛା, ଏବେ ଯେଉଁ ମୁଁ ପ୍ଲାନ୍ କରୁଛି ଯେଉଁ ଫିଲ୍ମଟା ଓଡ଼ିଶା କଲଚର ଉପରେ, କି ମାନେ ସେ ପ୍ରୋଜେକ୍ଟର ନାଁ ହେଲା ସ୍ମୃତି ଛାଇ, ସେଥିରେ ମୁଁ ଇଏ କହିବାକୁ ଚାହୁଁଛି ଯେ ଯେଉଁମାନେ ଓଡ଼ିଶାରୁ ଯାଇଛନ୍ତି ସବୁ ଆମେରିକାନ୍ ଡ୍ରିମ୍ ପାଇଁ, 70s ଯେମିତି ମୋ ବଡ଼ ଭାଇ ଯାଇଥିଲେ, ସେଟେଲ୍ ହେଇଗଲେ, ସେ ଆସିଲେନି, ମାଆ ବାପା ଝୁରିକିରି ମରିଗଲେ, କିନ୍ତୁ ମୁଁ କହିବାକୁ ଚାହୁଁଛି ଯେ ଯେଉଁମାନେ ଯାଉଛନ୍ତି ସେମାନେ ତାଙ୍କ ଆଫ୍ଟର 20-25 ପରେ ତାଙ୍କୁ କେମିତି ଆମର କଲଚରାଲ ରୁଟ୍ସକୁ ତାଙ୍କର ମନେ ପଡ଼ୁଛି, ଆଉ ସେମାନେ ଫେରିକିରି ଆସିବାକୁ ଚାହୁଁଛନ୍ତି, ମାନେ କିଛି ଗୋଟେ ସମ୍ପର୍କ ରଖିବାକୁ ଚାହୁଁଛନ୍ତି। ମୁଁ ଯେମିତି ବର୍ତ୍ତମାନ ମୋର ବାପା ମାଆ ନାହାନ୍ତି, ମୋର ବିଶେଷ କିଛି ରିଲେଟିଭ୍ ଏଠି ନାହାନ୍ତି, କାରଣ ଭାଇ ତ ଚାଲିଗଲେ ଆମେରିକା, ଭଉଣୀ ଦିଲ୍ଲୀରେ ରହୁଛନ୍ତି, ତେଣୁ ମୁଁ ଏଇଠି ମାନେ ବାରମ୍ବାର ଆସିବାକୁ ଚାହୁଁଛି, ଆଉ ମୁଁ ପ୍ରତିବର୍ଷ ଆସୁଛି। ମୋତେ ମାନେ ଆମର ଓଡ଼ିଶା ମାଟିଟା ବହୁତ ଭଲ ଲାଗୁଛି। କିନ୍ତୁ ମନକୁ ଆସେ ଯେ ଆପଣ ବଲିଉଡ଼ରେ କାମ କରିବା ପାଇଁ ହେଉ ବା ଇଂରାଜୀ ଫିଲ୍ମରେ କାମ କରିବା ପାଇଁ ହେଉ, ଆପଣ ବହୁତ ବର୍ଷ ବା ବହୁତ ସମୟ ଆପଣ ମୁମ୍ବାଇରେ ରହିଗଲେ, କିନ୍ତୁ ଓଲିଉଡ଼ ବା ଯେଉଁ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିରେ ଆପଣଙ୍କୁ ଖୁବ୍ କମ୍ ଦେଖାଗଲା, କେବେ ମିସ୍ କରନ୍ତି ଇଣ୍ଡଷ୍ଟ୍ରିକୁ ବା ଲାଗେ କି ଆପଣ ଏଇ ଇଣ୍ଡଷ୍ଟ୍ରିରୁ ବି ଦୂରେଇ ଯାଇଛନ୍ତି ବୋଲି? ଇଣ୍ଡଷ୍ଟ୍ରିରେ ତ ମାନେ ମାନେ ଭଲ ଫିଲ୍ମ କରୁନାହାନ୍ତି, ତେଣୁ ମୁଁ ମାନେ ସେତେ ମାନେ ଯେଉଁ ଧରଣର ଫିଲ୍ମ କରୁଛନ୍ତି କପି ତେଲୁଗୁର ସେଥିରେ ମୁଁ ଇଣ୍ଟରେଷ୍ଟେଡ଼ ନୁହେଁ। କିନ୍ତୁ ମୋର ତାରା ପରେ 92 ପରେ କୌଣସି ମାନେ ଓଡ଼ିଆ ଆମର ଫିଲ୍ମ ଇନଷ୍ଟିଚ୍ୟୁଟ୍ ଗ୍ରାଜୁଏଟ୍ ଯେଉଁମାନେ ସବୁ ଫିଲ୍ମ କରିଛନ୍ତି ମାନେ ମାନେ କଳାତ୍ମକ ଫିଲ୍ମ କରିଛନ୍ତି, ସେଥିରେ ସେମାନେ ମୋତେ ଡାକି ନାହାନ୍ତି ବୋଲି ମୋର ମନ ବହୁତ ଦୁଃଖ। କିନ୍ତୁ ଆପଣଙ୍କୁ ଲାଗେ କି ଆପଣ ଯଦି ଓଡ଼ିଶାରେ ରହିଥାନ୍ତେ ହୁଏତ ଆପଣଙ୍କ ସମସାମୟିକ ଅଭିନେତ୍ରୀମାନେ ଯେତେ ସାରା କାମ କରିଛନ୍ତି ବା ଯେଉଁ ପରିଚୟ ହାସଲ କରିଛନ୍ତି, ଯେଉଁ ସଫଳତା ପାଇଛନ୍ତି, ଆପଣଙ୍କୁ ବି ମିଳିଥାନ୍ତା? ମୋର ସେଇ ଧରଣର ପରିଚୟ ଦରକାର ନାହିଁ, ମୋର ପପୁଲାରିଟି ଏତେ ମାନେ ସେଇ ଧରଣର ଦରକାର ନାହିଁ। ୱେଦର ଇଟ୍ ଇଜ୍ ବମ୍ବେ କି ଓଡ଼ିଶା, ମୁଁ ଚାହୁଁଛି ମୁଁ ଗୋଟେ ମାନେ କେବଳ କଳାତ୍ମକ ଫିଲ୍ମ କରିବି କି ମୋ ରୋଲ୍ ଏମିତି ହେଇଥିବ ଯେଉଁଥିରେ କି ମାନେ ମୁଁ ଗୋଟେ ଲିମିଟେଡ଼ ନୋ ଅଡ଼ିଏନ୍ସକୁ କେବେ ହେଲେ ଚାହିଁନି। ମୁଁ ଚାହିଁଛି ମୋ ଫିଲ୍ମଟା ଦେଖିଲେ ଯେମିତି ପୃଥିବୀ ସାରା ସମସ୍ତଙ୍କୁ ଭଲ ଲାଗେ। ମୁଁ ଯଦି ଲିମିଟେଡ଼ ଥାଆନ୍ତି ତାହେଲେ ତ ମୁଁ କଣ୍ଟିନ୍ୟୁ କରିଥାନ୍ତି, ମାନେ ଏଇଠି ରହିଥାନ୍ତି, ମୁଁ ବମ୍ବେରେ ରହିନଥାନ୍ତି। ତେଣୁ ମୁଁ ଅଲୱେଜ୍ ମୋ ହୋରାଇଜନ୍ ଇଜ୍ ଭେରି ଭେରି ବିଗ୍। ଏବେ ଡଲି ଜେନା କ'ଣ କରୁଛନ୍ତି ତାହେଲେ? ଲାଷ୍ଟ ଇୟର୍ ମୁଁ ଗୋଟେ ୟୁରୋପରେ ଗୋଟେ ସର୍ଟ ଫିଲ୍ମ କରିଥିଲି ଆଣ୍ଟି ୱାର୍ ମେସେଜ୍ ସହିତ, ସେଇଟା ଇଂଲିଶରେ, ଆଉ ସେଠି ଇସ୍ତୋନିଆରେ ସୁଟିଂ କରିଥିଲି, ଇସ୍ତୋନିଆରେ ଗୋଟେ ଟପ୍ ଆକ୍ଟର ସହିତ, ସେଇଟା ଗୋଟେ ଛୋଟ ସର୍ଟ ଫିଲ୍ମ। ତା'ପରେ ଏବେ ମୁଁ ଏଠି ଗୋଟେ ଓଡ଼ିଶାରେ ଗୋଟେ କରିବି, ବୋଧହୁଏ ନଭେମ୍ବର ଡିସେମ୍ବର ଭିତରେ ଗୋଟେ କରିବି ପ୍ରୋଜେକ୍ଟ ସ୍ମୃତି ଚାଇ, ଆଉ ମୁଁ ନିରଜ କବିଙ୍କ ସହିତ କଥାବାର୍ତ୍ତା କରିଥିଲି, ଡେଟ୍ସ ମିଳିଲେ ସେଇଟା କରିବି। ସେଇଟା ହେଉଛି କ'ଣ ନା ଯେ ମାନେ ଜଣେ ଫରେନ୍ ଯାଉଛି, ଆମେରିକା ଯାଉଛି, ତା'ର ଆମେରିକାନ୍ ଡ୍ରିମ୍ ପରେ ସେତେବେଳେ ଏଠିକି ଆସୁଛି, ଫେରୁଛି, ତା'ର ମାନେ ସେ ମିସ୍ କରୁଛି ଆମର କଲଚରାଲ ମାନେ ରୁଟ୍ସ ହେରିଟେଜ୍, ଆମର ଗୀତ, ଆଉ ଆମର ଖାଇବା, ଆଉ ଏଇ ଜିନିଷ। ଯେମିତି ମୁଁ ବମ୍ବେରେ ରହିଲେ ମଧ୍ୟ ମୁଁ ସମରରେ ପଖାଳ ଭାତ ଖାଏ, ମୁଁ ନିଜେ କରିକିରି ପଖାଳ ଭାତ ଖାଏ, ଏଇଗୁଡ଼ାକ ମୋତେ ବହୁତ ଭଲ ଲାଗେ। ମୁଁ ଜାଣେ ମୁଁ ଜୀବନରେ କେବେ ହେଲେ ଆମେରିକାରେ ଯାଇକି ରହିପାରିବିନି, କାହିଁକି ନା ତମେ ଆମେରିକାରେ ଯେଉଁମାନେ ରହୁଛନ୍ତି ଇଣ୍ଡିଆନ୍ସ, ସେମାନଙ୍କର ଗୋଟେ ମାନେ ଓଡ଼ିଶା ଡାଏସ୍ପୋରା ନାହିଁ, ପ୍ରାୟ ଏଇଟା ହେଉଛି କ'ଣ ନା ଯେ ଇଣ୍ଡିଆନ୍ ଡାଏସ୍ପୋରା, ଯେଉଁଥିରେ ସେମାନେ ଭାଙ୍ଗଡ଼ା ଡ୍ୟାନ୍ସ କରିବେ, ଗୁଜୁରାତି ଡାଣ୍ଡିଆ କରିବେ, କିନ୍ତୁ ଆମ ଟିପିକାଲ ଓଡ଼ିଆ ସେମାନେ କରିବେ ନାହିଁ। ତେଣୁ ମୁଁ ଜୀବନରେ କେବେ ହେଲେ ଆମେରିକା ଯାଇନି, ଆଉ ନା କେବେ ରହିପାରିବି। ମୁଁ ଚାହୁଁଛି ମାନେ ଆର୍ଟ, ଗୋଟେ ଆର୍ଟର କୌଣସି ବାଉଣ୍ଡ୍ରି ନାହିଁ। ଏବେ ତ OTT ହେଇଯାଇଛି ବୋଲି ଆମେ କେମିତି କୋରିଆନ୍ ଫିଲ୍ମ ବି ଦେଖୁଛନ୍ତି, ଆଉ ବିଭିନ୍ନ ମାନେ ଲାଙ୍ଗୁଏଜ୍ର ଫିଲ୍ମ ଦେଖି ଲାଙ୍ଗୁଏଜ୍ ଫିଲ୍ମ ନାହିଁ। ମୁଁ ତ ଅବିଭିୟସ୍ଲି 5000 ଫିଲ୍ମ ଦେଖିଛି, ୟୁନୋ ଆମେ ତ ୟୁନୋ ଫିଲ୍ମ ଫେଷ୍ଟିଭାଲ ଯାଉଛୁ, ଆଜି ଜୁରି ବି ମୁଁ ଦେଖୁଛି, କିନ୍ତୁ ବର୍ତ୍ତମାନ ପବ୍ଲିକ୍ ବି ଆପ୍ରିସିଏଟ୍ କରୁଛନ୍ତି। ଯେମିତି ଗୋଟେ ପାଷ୍ଟ ଲାଇଫ୍ କୋରିଆନ୍ ଫିଲ୍ମ, ତାକୁ ମାନେ ପୁରା ଆମେରିକାରେ ବମ୍ପର ହିଟ୍ ସେଟା ହେଇଛି। ସେଇ ଧରଣ ଯେମିତି ମୁଁ ଗୋଟେ ଜଣକୁ କହିଲି, ଗୋଟେ ଆର୍ଜେଣ୍ଟିନାରେ ନା ବ୍ରାଜିଲରେ ଲୋକକୁ, ଯେ ମୁଁ ଗୋଟେ ଫିଲ୍ମ କରୁଛି, ସେଥିରେ ନିରଜ କବିକି ନେବି, ସେ କହିଲେ ଓହୋ ଦ୍ୟାଟ୍ ଆକ୍ଟର, ଭଲ ଆକ୍ଟର, ହି ଆକ୍ଟେଡ୍ ଇନ୍ ସିକ୍ରେଟ୍ ଗେମ୍ସ। ମାନେ ସିକ୍ରେଟ୍ ଗେମ୍ସଟା ବି ସେମାନେ ସାଉଥ୍ ଆମେରିକାରେ ଦେଖିଛନ୍ତି। ସୋ ନାଓ ଦ ୟୁନୋ ୟୁ ହାଭ୍ ଟୁ ରିଚ୍ ଆଉଟ୍। ତମେ ଏମିତି ଲିମିଟେଡ଼ ହେଇକି ରଖିଲେ ମାନେ କୂପମଣ୍ଡୁକ ହେଇକି ରହିଲେ ଲାଭ ନାହିଁ। କୂପମଣ୍ଡୁକ ହେଇ ରହିଲେ, ଓଡ଼ିଶାରେ ଫେମସ୍ ହେଲେ, ଓଡ଼ିଶାରେ ରହିଲେ, ତାହେଲେ ତମେ ଲୋକ ଜାଣିବେ କେମିତି ତମ ବିଷୟରେ?
ଆଜି ଆମ ସହିତ ଥିଲେ ଅଭିନେତ୍ରୀ ଡଲି ଜେନା। ସେ କେବଳ ଜଣେ ଅଭିନେତ୍ରୀ ନୁହନ୍ତି, ଜଣେ ପ୍ରଯୋଜିକା, ଜଣେ ନିର୍ଦ୍ଦେଶିକା ମଧ୍ୟ। ସେ ତାଙ୍କ ଅଭିନୟ ତଥା ତାଙ୍କ ବୃତ୍ତିଗତ ଜୀବନର ଲମ୍ବା କାହାଣୀ ଆମ ସହିତ ସେୟାର କରୁଥିଲେ। ଥ୍ୟାଙ୍କ ୟୁ ସୋ ମଚ୍ ମ୍ୟାଡ଼ାମ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ ଏଇ ଆଲୋଚନା କରି। ଥ୍ୟାଙ୍କ ୟୁ।